ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପ୍ଳବ ଦଳ ବେହେରା, ସୁରତ ହାଜିରାରେ ଜବ୍ କରେ କମ୍ପାନୀରେ। ଓଡ଼ିଆ କୋଣାର୍କ ଆସୋସିଏସନର ମେମ୍ବର ଅଛି, ଓଡ଼ିଆ ସେନାରେ ବି ମେମ୍ବର ଅଛି। ନାଗାସାଧୁ ବାବାଙ୍କୁ ଯେଉଁ ଆରେଷ୍ଟ କରାହେଇଛି, କେଉଁ ରିଜନ୍ ପାଇଁ ଆରେଷ୍ଟ କରାହେଇଛି? କିଛି ରିଜନ୍ ହିଁ ନାହିଁ ତାକୁ ଆରେଷ୍ଟ କରାହେଇଛି। ତାକୁ ଏବେ ଗଭର୍ଣ୍ଣମେଣ୍ଟ କହୁଛି କି ପାଗଳ ବୋଲି। ଯଦି ସିଏ ଭଗବାନଙ୍କ ପାଇଁ ପାଗଳ, ସିଏ ଯଦି ପାଗଳ ହେଇଥାନ୍ତେ ସେସବୁ କଥା କିଛି କହିନଥାନ୍ତେ, ଆଉ ରଥଯାତ୍ରା ନିଜେ କରାଇନଥାନ୍ତେ, ଯେ ନିଜକୁ ସମର୍ପିତ କରିଦେଇଛନ୍ତି ଜଗନ୍ନାଥଙ୍କୁ। ଯଦି ଏତେ କିଛି କଲାପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପାଗଳ କହୁଛି, ତାହେଲେ ପାଗଳ ଏଠି କିଏ? ଆମେ ବି ଦେଖିବୁ ବାବାଙ୍କୁ ବହୁତ କମ୍ ଦିନ ଭିତରେ ଯଦି ରିହା ନ କରାହେଲା। ସୁରତରେ ଯେତିକି ପ୍ରବାସୀ ଓଡ଼ିଆ କୋଣାର୍କ ଆସୋସିଏସନ ଗ୍ରୁପରେ ଅଛନ୍ତି, 1.5 ଲକ୍ଷ ୟଙ୍ଗ ଜେନେରେସନ ଭୁବନେଶ୍ୱରକୁ ରାଜରାସ୍ତାକୁ ଓହ୍ଲେଇ ଆସିବ। ରାଜରାସ୍ତାକୁ ଓହ୍ଲେଇକି ଆସିକି ହଙ୍ଗର ଷ୍ଟ୍ରାଇକ୍ କରିକି ଆମେ ଦେଖିବୁ କେମିତି ବାବାଙ୍କୁ ଛଡ଼ା ନ ହେଉଛି। ତା'ର ଗୋଟେ ରିଏଲି ପ୍ରୁଫ୍ ଦରକାର, କି ତାଙ୍କୁ କିଛି ରିଜନ୍ ବି ଦରକାର, ତାଙ୍କୁ ଆରେଷ୍ଟ କରା କ'ଣ ପାଇଁ ହେଇଛି। ସେ ଏମିତି କିଛି ବହୁତ ବଡ଼ ଭୁଲ କରୁନାହାନ୍ତି ନା? ଏଠି ଦୁନିଆରେ କ'ଣ ହେଉଛି କ'ଣ ନାହିଁ, ଭୁବନେଶ୍ୱର ଉପରେ, ବ୍ରହ୍ମପୁର ଉପରେ, ପୁରୀ ଉପରେ କ'ଣ ହେଉଛି, ବହୁତ କିଛି ଜଣା ଅଛି ଗଭର୍ଣ୍ଣମେଣ୍ଟକୁ, ସବୁକିଛି ଜଣା ଅଛି। ହେଲେ ଗୋଟେ ନିରୀହ ଲୋକକୁ ଦଣ୍ଡ ଦିଆହେଉଛି, ତାକୁ ମାଡ଼ ବି ମରାଗଲା, କ'ଣ ପାଇଁ? ସୁରତରେ ଯେତିକି ପ୍ରବାସୀ ଓଡ଼ିଆ ଅଛନ୍ତି, ଯଦି ତାଙ୍କୁ ଜଲ୍ଦିରୁ ଜଲ୍ଦି ଜେଲ୍ରୁ ମୁକ୍ତି ନ କରାହେଲା, ଆମେ ସବୁ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ଜୟ ଜଗନ୍ନାଥ।